ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ସକାଳୁ ଉଠିକି ମୋ ମାମାକୁ ନିଦ ଲାଗୁଛି। ନିଦ ଲାଗୁଛି? ରୋଷେଇ କରିବା ପୋଡ଼ିଗଲାଣି ସିଆଡ଼େ। ଘାଣ୍ଟି ଦେଇକି ଆସିବୁ, ଯା। କାହିଁକି? ତୁ ଆଜି କରିବୁ ପା। ଘାଣ୍ଟିଆ। ନା। ପ୍ରଭୁ, ଅଣସର ଘରକୁ ଗଲେ ଶ୍ରୀଜୁ, ଏବେ ଗରମ ବଢ଼ିବ। ହେଇ ହାଉ ହାଉ। ମାମା କଥା ଶୁଣିକି ମୁଁ ପଳେଇ ଆସିଲି ଘାଣ୍ଟିଆ କରିବା ପାଇଁ, ନା ନା, ମାନେ ଏପଟ ସେପଟ କରିବା ପାଇଁ। ତ ମାମାକୁ ଟିକେ ହେଲ୍ପ କରିଦେଇକି, ଖାଇ ପିଇକି ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ମୁଁ ତ ହାର୍ଟଲି କହୁଛି, ଏ ମୁଭିଟା ଏତେ ସୁନ୍ଦର ହେଇଥିଲା, ମୁଁ ପୁଣି ଥରେ ଚାଲିଲି ସାଙ୍ଗମାନଙ୍କ ସହିତ ଦେଖିବା ପାଇଁ। ଏଇଥିରେ ସବୁ ଫ୍ୟାକ୍ଟ କଥା ହିଁ ଅଛି, ଯାଇକି ଥରେ ନିହାତି ଦେଖନ୍ତୁ। ମୁଁ ଆଉ ପ୍ରିୟଙ୍କା, ଇତିଶ୍ରୀ, ଆମେ ତିନି ଜଣ ମିଶିକି ମୁଭି ଦେଖିବା ପାଇଁ ପଳେଇଥିଲୁ। ତ ଆମେ ବସିଥିଲୁ ଲାଷ୍ଟ ସିଟ୍ରେ, ସେଥିପାଇଁ ବହୁତ ହି ଏନ୍ଜୟ କରିଥିଲୁ। ରେ ମୁଁ ଟିକେ ପଳେଇଥିଲି ମୋମୋ ଖାଇବା ପାଇଁ, ଝିଅର ମୋର। ତ ଇଏ ଦେଖା ହେଲେ ମହାଶୟ ସାଇ, ତାପରେ ଦେଖା ହେଲେ ଆଉ କିଛି ସମୟ ପରେ ସାହିଲ। ଦୁଇ ଜଣ ଯାକ ଆସିଲେ, ହେଲେ ମୋତେ ଟିକେ ମୋମୋ ଖାଇବା ପାଇଁ ଦେଲେନି। ଛାଡ଼, ତାକୁ ମୁଁ ପାର୍ସଲ ନେଇ ଆସି ଘରେ ଖାଇଦେଲି। Like, subscribe.